ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓ ମୁଁ ବହୁତ ଦିନ ହେଲା ପୋଷ୍ଟ କରିପାରିନଥିଲି, କାରଣ ଜାଣିଛନ୍ତି ଆପଣ, ଥଣ୍ଡା ମୋତେ ଧରିଥିଲା। ତ ବେଶୀ ଥଣ୍ଡା ଧରିକି ଗଳାଟା ଖରାପ ହେଇଯାଇଥିଲା, ତ କିଛି ଭିଡ଼ିଓ ମୁଁ ବନେଇ ପାରୁନଥିଲି। ଦେହ ଏତେ ଖରାପ ଥିଲା। ଏଯାଏଁ ବି ଠିକ୍ ସେ ମୋ ଦେହ ଭଲ ନାହିଁ। ଆପଣମାନେ ଭଏସରୁ ଜାଣିପାରୁଥିବେ ଆଉ ଭଏସଟାକୁ ଟିକେ ଇଗ୍ନୋର କରିବେ। ତ ଚାଲନ୍ତୁ, ଆଜି ମୁଁ ପାଳଙ୍ଗ ଶାଗର ବରା ବନଉଥିଲି, ତା ରେସିପି ଆପଣମାନଙ୍କ ସେୟାର କରୁଛି। ଆମ ବାଡ଼ିରେ ବହୁତ ସାରା ପାଳଙ୍ଗ ହେଇଥିଲା, ଦେଖିପାରୁଥିବେ ଭିଡ଼ିଓରେ। ତ ତାକୁ ଦେଖିକି ଆଜି ଇଚ୍ଛା ହେଲା ଟିକେ ପାଳଙ୍ଗ ଶାଗ ବରାର ତରକାରୀ ବନେଇବା ଆଉ ତା ରେସିପି ଆପଣମାନଙ୍କ ସେୟାର କରିବେ। ଚାଲନ୍ତୁ, କେମିତି କ'ଣ ବନେଇଲି। ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ପତଳା ପତଳା କରି କାଟି ଦେଇ ସାରିଲା ପରେ ତାକୁ ପାଣିରେ ଧୋଇକି ଭଲ ଭାବରେ ପାଣିଟା ଚିପୁଡ଼ି ଦେଇଥିଲି। ସେଇ ପାଳଙ୍ଗ ଶାଗରେ ବାଇଣ୍ଡିଂ ପାଇଁ ବେସନ, ସ୍ୱାଦ ମୁତାବକ ଲୁଣ, କିଛି କଟା ପିଆଜ ଆଉ ଆମ୍ବ କଷି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଟିକେ ଫ୍ଲେଭର ପାଇଁ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଗରମ ତେଲରେ ଲୋ ଟୁ ମିଡିୟମ ଫ୍ଲେମ୍ରେ ମୋ ସେପ୍ ହିସାବରେ ଛୋଟ ଛୋଟ ବରା ସେପ୍ ଦେଇକି ତାକୁ ଛାଣିଦେଲି ଭଲ ଭାବରେ, ଯେମିତି ଉପରଟା ହେଇଯିବ, ଭିତରଟା ମଧ୍ୟ ମସ୍ତ ସିଝିଥିବ। ତାପରେ ସବୁତକ ବରା ଛାଣି ସାରିଲା ପରେ ସେ ସେମ୍ ତେଲରେ ଆଳୁ ଛୋଟ ଛୋଟ ସ୍କୋୟାର ସାଇଜ କାଟି ରଖି ତାକୁ ଲାଲ ଲାଲ କରିକି ଭାଜିକି ବାହାର କରିଦେଲି। ଆଳୁ ଭାଜି ସାରିଲା ପରେ ଆଉ ଟିକେ କଡ଼ା ତେଲ ଦେଇକି ତା ଦେହରେ କିଛି ଗୋଟା ଜିରା ଦେଲି। ଗୋଟା ଜିରା ହେଇସାରିଲା, କାଟି ରଖିଥିଲି ପିଆଜ ଦେଲି। ପିଆଜ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜିଲି। ପିଆଜ ଟିକେ ଭାଜି ହେଇସାରିଲା ପରେ ତା ଦେହରେ ପିଆଜ, ରସୁଣ, ଅଦା, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚର ଗୋଟେ ମସଲା ପେଷ୍ଟ କରିକି ତା ଦେହରେ ଦେଇଦେଲି। ଟିକେ ମସଲା ହେଇ ଆସିଲା ପରେ ତା ଦେହରେ ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ହଳଦୀ ଗୁଣ୍ଡ ଆଉ କରି ପାଉଡର ଦେଇକି ଭଲ ଭାବରେ କଷିଲି ମସଲାଟା। ମସଲା ଟିକେ ହେଇ ଆସିଲା ବେଳକୁ ମୁଁ ଏଠି ଟମାଟୋ ପିଉରି ରଖିଥିଲି ବା ଟମାଟୋକୁ ବାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ତାକୁ ଦେଇକି ଭଲ ଭାବରେ କଷି ସାରିଲା ପରେ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଦେଇକି ଆଉ 5-10 ମିନିଟ୍ କଷିଦେଲି ଭଲସେ। ମସଲା ଆଳୁ କଷି ସାରିଲା ପରେ ପାଣି ଦେଇଦେଲି ମୋ ହିସାବରେ। ପାଣି ଫୁଟି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ମୁଁ ଏଠି ବରା ପକେଇଥିଲି, ନହେଲେ ବରାଟା ଖୋଲିଯିବ। ତାପରେ ଲାଷ୍ଟକୁ ଧନିଆ ପତ୍ର ଦେଇକି ମୋ ରେଡ଼ି ହେଇଥିଲା ପାଳଙ୍ଗ ଶାଗ ବରା ତରକାରୀ। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ରହିଲି, ଜୟ